जय जय जगन्नाथ जय जय जगन्नाथ जय जय जगन्नाथ महाप्रभुଙ୍କର ଆଜି ଅଧରପଣା ନୀତି ଆପଣମାନେ ଦେଖିପାରୁଛନ୍ତି। ଗୋଲମରିଚ ଗୁଣ୍ଡ, ଗୁଜୁରାତି, ସର, ଚିନି, ଛେନା, କଦଳୀ, ଡାଳିମ୍ବ, କୋଳି ଏବଂ ଏପଲ୍ ଇତ୍ୟାଦି ଦ୍ରବ୍ୟ ସହିତ ପୁଣି କ୍ଷୀର, ଜଳ, ଦହି ଆଦି ଦ୍ରବ୍ୟ ପଡ଼ି ମହାପ୍ରଭୁଙ୍କର ପ୍ରପାନକ ବା ଅଧରପଣା ପ୍ରସ୍ତୁତ କରାଯିବ। ଯେଉଁ ପାତ୍ରମାନଙ୍କୁ ଆପଣମାନେ ଦେଖିପାରୁଛନ୍ତି, ସେଥିରେ ପ୍ରଭୁଙ୍କର ଅଧରପଣା ଲାଗି କରାଯିବ। ଦୁଇଟି ମାଟି ପାତ୍ର, ଗୋଟିଏ ପିତଳ ପାତ୍ରରେ ପ୍ରଭୁଙ୍କର ଅଧରପଣା ଲାଗି କରାଯିବ। ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କ ସମ୍ମୁଖରେ ଅଛି ଅଧରପଣା। ରଥରେ ପ୍ରଭୁଙ୍କର ଅଧରପଣା ଭୋଗ ଚାଲିଛି। ସର୍ବ ସମ୍ମୁଖରେ ପ୍ରଭୁ ଆଜି ଅଧରପଣା ସେବନ କରୁଅଛନ୍ତି। ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟ ଉପନୀତ ହୋଇଗଲାଣି। ଆଜି ମହାପ୍ରଭୁଙ୍କର ଅଧରପଣା ଭୋଗ। ଏହି ପଣା ମହାପ୍ରଭୁ ତାଙ୍କ ରଥରେ ଥିବା ସମସ୍ତ ଋଷି, ପାର୍ଶ୍ୱଦେବତା, ପଶୁ ପକ୍ଷୀ ଏବଂ ଅଶରୀରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଶରୀରୀମାନେ ତ ମହାପ୍ରଭୁଙ୍କର ମହାପ୍ରସାଦ ପାଇ ତୃପ୍ତି ଲାଭ କରିଥାନ୍ତି, କିନ୍ତୁ ଅଶରୀରୀମାନଙ୍କ ପାଇଁ ମଧ୍ୟ ଆମ କାଳିଆ ଠାକୁର ଏହି ବ୍ୟବସ୍ଥା କରିବାକୁ ଭୁଲି ନାହାନ୍ତି। ଦେଖିପାରୁଥିଲେ ଆପଣମାନେ କିପରି ଭାବେ ପାତ୍ରରେ ତୁଳସୀ ପତ୍ର ପଡ଼ି ପଣା ମହାପ୍ରଭୁଙ୍କୁ ସମର୍ପଣ କରାଯାଇଛି। ରଥ ଉପରେ ପ୍ରଭୁଙ୍କର ଏହି ଅଧରପଣା, ପାର୍ଶ୍ୱରେ ଥିବା ଘୋଡ଼ାମାନେ ମଧ୍ୟ ଏହି ପଣା ପାଇଁ ଆଜି ଅପେକ୍ଷା କରି ରହିଛନ୍ତି। କେତେବେଳେ ପ୍ରଭୁ ତାଙ୍କୁ ଏହି ଛେନା, କ୍ଷୀର, ସର, ଦହି, ଚିନି ମିଶ୍ରିତ ପଣା ଦେବେ। ତାଙ୍କର ସେହି ଅଧରାମୃତ ପାଇବା ପାଇଁ ଆଜି ସମସ୍ତ ଜୀବ, କୀଟ ପତଙ୍ଗମାନେ ଅପେକ୍ଷା କରି ରହିଅଛନ୍ତି। କି ଦିବ୍ୟ ଏ ଲୀଳା, କି ଦିବ୍ୟ ତାଙ୍କର ଏହି ସବୁ କାର୍ଯ୍ୟକ୍ରମ। ଦେଖିପାରୁଛନ୍ତି ଆପଣମାନେ, ଆଜି ସକାଳୁ ବେଶ ଲାଗି ହୋଇ ସର୍ବାଙ୍ଗ ପରେ ପୁଣି ମହାପ୍ରଭୁଙ୍କର ନୂତନ ବେଶ ପରିଧାନ କରାଯାଇ ଅଧରପଣାର ଆଜି ପ୍ରସ୍ତୁତି ପର୍ବ ଅନ୍ତିମ ପର୍ଯ୍ୟାୟରେ। ଆଉ କିଛି କ୍ଷଣର ଅପେକ୍ଷା ପରେ ଏହି ପଣାକୁ ସମସ୍ତଙ୍କୁ ବିତରଣ କରି ଦିଆଯିବ। ଆହା, କି ଅପୂର୍ବ ଏ ଲୀଳା!